ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କ ଝିଅ, ଏମାନଙ୍କ ପାଇଁ କ'ଣ ଆଇନ ଅଲଗା? କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ପାୱାରଫୁଲ ବୋଲି କ'ଣ ସବୁ ମାଫ? ରଥଯାତ୍ରା ସମୟର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରଥଯାତ୍ରା ପରିଚାଳନା ପାଇଁ ଦାୟିତ୍ୱରେ ଥିବା ମନ୍ତ୍ରୀ ଓ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ସହ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ତୁଷାରକାନ୍ତିଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। କୌଣସି ଦାୟିତ୍ୱ ନଥାଇ ବି ପୁରୀ କିଭଳି ଗଲେ ମନ୍ତ୍ରୀ? କାହା ଅନୁମତିରେ ବଡ଼ ଦାଣ୍ଡରେ ବୁଲିଲେ ତୁଷାରକାନ୍ତି? କାହିଁକି ତାଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? କାହିଁକି ଉତ୍ତର ରଖୁନାହାନ୍ତି ଆଇନ ମନ୍ତ୍ରୀ? ପ୍ରଶ୍ନ ପଚାରିଲେ କାହିଁକି ନାଲି ଆଖି ଦେଖାଉଛନ୍ତି ଆଇନ ମନ୍ତ୍ରୀ? ବିନା ଦାୟିତ୍ୱରେ ବଡ଼ ଦାଣ୍ଡରେ ବୁଲିବା ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ। ହେଲେ ଏନେଇ ରାଜ୍ୟ ସରକାର କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ କିଭଳି କ୍ଷମତାର ଅପବ୍ୟବହାର କରିଛନ୍ତି, ଇଏ ହେଉଛି ତାର ପ୍ରମାଣ। ଜୁନ 22ରେ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଦୀପାଳି, ସାମାଜିକ ଦୂରତା ଗାଇଡ୍ଲାଇନ୍କୁ ମାନିଲେ ନାହିଁ। ହେଲେ ବଡ଼ କଥା ହେଉଛି ସରକାରୀ କନ୍ଫରେନ୍ସ ହଲ୍ରେ ବେସରକାରୀ କାର୍ଯ୍ୟକ୍ରମ, ବିନା ଲିଖିତ ଅନୁମତିରେ କିଭଳି କଲେ କାର୍ଯ୍ୟକ୍ରମ? କାହିଁକି ଦୀପାଳିଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? କାହା ଚାପରେ ଚୁପ୍ ପ୍ରଶାସନ? ସରକାରଙ୍କ ଗାଇଡ୍ଲାଇନ୍ କହୁଛି ଅତି ଆବଶ୍ୟକ ନହେଲେ ସରକାରୀ ସ୍ତରରେ ବି କୌଣସି ମିଟିଂ ହୋଇପାରିବନି, ଯଦି ହୁଏ 10ରୁ ଅଧିକ ସାମିଲ ହେବେ ନାହିଁ। ହେଲେ ଝାରସୁଗୁଡ଼ାରେ ଜିଆର୍ଜିଏ କନ୍ଫରେନ୍ସ ହଲ୍ରେ ଦୀପାଳି ବେସରକାରୀ କାର୍ଯ୍ୟକ୍ରମ କଲେ କିଭଳି? ନା ତୁଷାରକାନ୍ତି ବେହେରାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି, ନା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ ପ୍ରଶାସନ, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗଷ୍ଟ 18।